ଖରିଆର ରୋଡ୍ ଗୋପବନ୍ଧୁ ହାଇସ୍କୁଲ ସାମ୍ନା ରାସ୍ତାରେ କିଛି ଦୂର ଗଲେ ଗୋପବନ୍ଧୁ ଏମ୍ଇ ସ୍କୁଲର ତଥା ୱେଲଫେୟାର ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ଏକ ହଷ୍ଟେଲ ରହିଛି। ବର୍ତ୍ତମାନ ତାହା କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ବ୍ୟବହୃତ ହେଉଛି। ତେବେ ଅନେକ ଦିନରୁ ରାସ୍ତା କଡ଼ରେ ପଡ଼ି ରହିଛି କିଛି ବ୍ୟବହୃତ ପିପିଇ କିଟ୍। ଏହି ରାସ୍ତାରେ ଅନେକ ଲୋକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ପ୍ରଦୂଷିତ ବର୍ଜ୍ୟବସ୍ତୁ କରୋନା ସଂକ୍ରମଣର ଆଶଙ୍କାକୁ ବଢ଼େଇ ଦେଉଛି। ସରକାରଙ୍କ ନିୟମ ଅନୁସାରେ ପିପିଇ କିଟ୍ସ, ଗ୍ଲୋଭ୍ସ, ମାସ୍କ ତଥା ଅନ୍ୟାନ୍ୟ ବାୟୋମେଡ଼ିକାଲ ୱେଷ୍ଟଗୁଡ଼ିକୁ କୌଣସି ଏକ ପରିତ୍ୟକ୍ତ ସ୍ଥାନରେ ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ୱାରା ସାନିଟାଇଜ୍ କଲାପରେ ପୋଡ଼ି ଦିଆଯିବା କଥା। ତେବେ ଏଠାରେ ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ବ୍ୟବହୃତ ପିପିଇ କିଟ୍କୁ ଡିସ୍ପୋଜାଲ୍ କରିବାର କୌଣସି ଚେଷ୍ଟା କରାଯାଉନି। ଏହା biomedical waste management and handling rule 2016 ତଥା ଆମେଣ୍ଡମେଣ୍ଟ ରୁଲ୍ 2018ର ଅବମାନନା କରୁଛି। ତେବେ କେବଳ ପ୍ରଶାସନ ନୁହେଁ, ଜନସାଧାରଣ ମଧ୍ୟ ନିଜେ ବ୍ୟବହାର କରୁଥିବା ଗ୍ଲୋଭ୍ସ, ମାସ୍କ ଇତ୍ୟାଦିକୁ ଠିକ୍ ଭାବରେ ନଷ୍ଟ କରିଦେବା ଉଚିତ।